ମାର୍ଗଶିର ମାସର ପ୍ରଥମ ଗୁରୁବାର ଆଜି। ସକାଳୁ ଗାଧେଇ ଶୀଘ୍ର ସଜବାଜ ହୋଇ ଆମେ ଆସି ଦୁଇ ଜଣ ଯାକ ଅଳତା ଲଗେଇଲା ଭିତରେ ବୋଉ ଏଠି ପୂଜାପୂଜି କରିସାରିଲା ପରେ ଆମେ ଟିକେ ଖାଇ ଦେଇଥିଲୁ। ତ ଖାଇସାରିଲା ପରେ ଆମର ଦୁଇ ଭାଣିଜୀ ଆସିଯାଇଥିଲେ ଘରକୁ। ଭାଣିଜୀ ଆସିଲା ପରେ ଆମେ ତାଙ୍କ ସହିତ ଟିକେ ମଜାମସ୍ତି କଲୁ। ଆଉ ମଜାମସ୍ତି କରିସାରିଲେ ଦ୍ୱିପହରର ରୋଷେଇ ସାରି ଦେଇକି ଖାଇବାକୁ ହିଁ ବସିଲୁ। କଦଳୀ ପତ୍ରରେ ଆଜି ଖିଆ ହେଇଥିଲା ଅରୁଆ ଡାଲମା, ଆଉ ତା ସହିତ ଆମ୍ବୁଲ ରାଇ, କମଳା ଚକଟା, ଝୁଡ଼ଙ୍ଗ ଆଳୁ ଭଜା। ତ ଏଠି ସାନ ଭାଣିଜୀ କହିଲେ ମୋତେ ଖୁଆଇ ଦେବା ପାଇଁ, ତାଙ୍କୁ ଟିକେ ଖୁଆଇ ଦେଉଥିଲି। ତ ଖାଇସାରିଲା ପରେ ଆମେ ଏଠି ଆସିଲୁ ଟିକେ ମେକଅପ୍ ନେବା ପାଇଁ। ତ ମୁହଁରେ ଟିକେ ଫେସ୍ ପ୍ୟାକ୍ ଲଗାଇ ଦେଇଥିଲୁ। ଏମିତି ହାଲକା ନର୍ମାଲ୍ ମେକଅପ୍ ଟିକେ ନେଉଥିଲୁ। ତ ମେକଅପ୍ ନେଇ ସାରିଲା ପରେ